देखिए सांग मैंने बसिया पूरा बढ़िया प्लेसटा है देखा नाम हेलो हाय नमस्कार सांग मैंने बर्तमान आज आम आसिक आम केन्द्रापड़ा पेठ बेलाभूमि पाखे बर्तमान आम अच्छु स्वामी स्त्री जन आसी बुलुचु देखिए बर्तमान मामुनी कहीं पानी भर केमी उबुटुबु उबुटुबु होती पानी भर खेलुंट पूरा मामुनी जाए देखिपे देखिए तुम के दर्शक बंधु मान एक अटंडी ये शोटा टोटा हुई पेट मेला कौन मतलब पेट को केमी लगुच हाँ केमी लगुच पेट को कह हाँ हाथी और से पूरा समुद्र पानी पूरा मिसी जाइए पूरा खेलुची खाली टोटा पर बकला भाया खेलुची समुद्र पानी रे दौड़ क्या हाँ बाबा हाँ रेडी रेडी कहीकि जाऊनु से पुणी अनेक ये किसी कहूनी कौन मामुनी किसी कहूनी लाइव नुह ये टोटल भिडियोटा कौन सी पेट पानी से कौन कि रूप सांग मैंने देखिपे ये बर्तमान देखिपे किमी कौन भाई पूरा अलग प्रकार खेलुची पूरा आसी पेठ बेलाभूमि लो बाप कि खेल रे धाई नहीं धाई नहीं देखिए सांग मैंने बसिया पूरा बढ़िया प्लेसटा है देखिए मामुनी पूरा बढ़िया बहुत सुंदर भाव चिकन है बसी ये हूँ पेठर से दिखाई आम कौन कह पथर बंध मामुना तो बसिकी पूरा पथर बंधरे ओढ़णी शुकाउं ओढ़णी म उड़ी जाए वर्तमान तो कौन लगुच केते खुशी लो बाप आम चैनल जो सब्सक्राइब कर तू कौन कहू बुलिया आसिया कहू ना पेंठ आमर केन्द्रापड़ार सब फेमस जगह हूँ पेंठ जहाँफल ये लगे
ଆସିବା କେମିତି କ'ଣ ମନା କରୁଛି ଆସିବା ନା ବୋଲି ନା କହ ଆସିବା ପାଇଁ କୁହ। ଯଦି ଆପଣମାନେ ଚାହୁଁଥିବେ କେନ୍ଦ୍ରାପଡ଼ା ପେଣ୍ଠକୁ ଆସିବା ପାଇଁ ତାହେଲେ ଆସିବାକୁ ଚାହନ୍ତୁ। ବହୁତ ଭଲ ଜାଗା, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବି? ଆଉ କ'ଣ କହିବି, ଆସିକି ଆପଣ ଏନ୍ଜୟ କରିକି ଖାଇ ପିଇକି ଯଦି ହବ ମୁଁ ରୋଷେଇ କରିକି ଦେବି, ସେ ଖାଇକି ଯିବେ। ଧନ୍ୟବାଦ ମାମୁନିଙ୍କୁ ଆମର, ଯାହାଫଳରେ ଯେଉଁ ଭାଇମାନେ ଆମର ପେଣ୍ଠ ବେଳାଭୂମି ଆସିବେ ବୁଲିବା ପାଇଁ, ଯଦି ବି ଆସନ୍ତି, ଯଦି ବି କାହାକୁ ଭୋକ ଲାଗେ ସେ ଭାଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲସ୍ ପେଣ୍ଠ ଆସିବାରେ ଆମେ ବି ତାଙ୍କୁ ବହୁତ ସାହାଯ୍ୟ କରିବୁ। କରିସାରିଲା ପରେ ମଧ୍ୟ ଯଦି ଭୋକ ଲାଗେ ଆମ ଘରେ ହେଲେ ଖାଇବା ପାଇଁ ପିଇବା ପାଇବାର ବ୍ୟବସ୍ଥା କରିଦେବୁ। ଖାଇ ପିଇକି ଆରାମସେ ଏନ୍ଜୟ କରିକି ଯିବେ, କିଛି ଅସୁବିଧା ନାହିଁ। ଆମେ ବି ବହୁତ ସପୋର୍ଟ କରିବୁ ଭାଇ ଆପଣଙ୍କୁ, ଆପଣ ବି ଆମକୁ ଟିକେ ସପୋର୍ଟ କରନ୍ତୁ। ହଉ ଆଡ଼େ କିଛି ନାହିଁ। ମାମୁନିଙ୍କର ଗୁପଚୁପ ବାଲାକୁ ଦେଖିଲା ଲୋଭ ଆସିଗଲାଣି, ଗୁପଚୁପ ଖାଇକି ବା ମନ ହେଲାଣି ତାଙ୍କର। ବର୍ତ୍ତମାନ ସେ ଗୁପଚୁପ ଖାଇବା ପାଇଁ ପୁରା ପାଗଳା ହେଲେ। ଦେଖିବା ଟିକେ ଯିବ ପୁରା ବୁଲେଇଲ ବାପ ବାପ, ନିଆଁ ଲଗେଇଦେବ, ନିଆଁ ଲଗେଇଦେବ ସିଏ। କ'ଣ ଗୁପଚୁପ ଖାଇଲା ଘରକୁ ଚାଲେ, ଭାତ ବସେଇ, ଭାତର ସହିତ ତରକାରୀ କରି ଖାଇଯାଏ। ଗାଧେଇକି ଯିବି, ମୋ ପ୍ୟାଣ୍ଟ ସାର୍ଟ ନଷ୍ଟ ହେଇଯିବ ବାଲି, ଗାମୁଛା ପିନ୍ଧି ଯିବି ତ କହୁଛୁ ନା କ'ଣ? ଯଦି ମୁଁ ଗାମୁଛା ପିନ୍ଧି ଯାଇଥିଲି ଗାମୁଛା ପଶିବ। ହା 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 କିଛି ଖାଇବା ଜିନିଷ ପଡ଼ିନି, ଖାଇବା ଭାଇ କ'ଣ କିଛି ନାହିଁ, କିଛି ନାହିଁ। କେବଳ ଗୋଟିଏ ଗୁପଚୁପ ବାଲା ଆସି ଏଇଠି ଭାଇ ବୁଲୁଛି, ନହେଲେ ଭାଇ ଆଉ ଏଠି କିଛି ନାହିଁ। ଖାଲି ଗୁପଚୁପ ବାଲା ଆସି ଗୋଟେ ବୁଲୁଛି, ନହେଲେ ଆଉ କିଛି ନାହିଁ। ଏଠି ଦୋକାନ ବଜାର ଭଲ ମନ୍ଦ କିଛି ନାହିଁ। ଆଉ ଏଠି ଯେଉଁ ଗୋଟେ ଦୋକାନ ଅଛି ସେଠି ଯେଉଁ ରେଟ୍ କହିବ ତ ମୁଣ୍ଡରେ ହାତ ଦେଇଦେବ। କହିଲେ ଭାଇ ନମସ୍କାର, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଭାଇ। ଆଉ ଦେଖନ୍ତୁ ଭାଇ, ଲାଷ୍ଟ ଥର ପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ଆମର ପେଣ୍ଠ